ହଜାର ବର୍ଷର ଇତିହାସ, ଶିକ୍ଷା, ସାହିତ୍ୟ, ସଂସ୍କୃତି ଓ ବୌଦ୍ଧିକ ପରମ୍ପରା ପାଇଁ ପରିଚିତ କଟକ ସହର ଆଜି ପୁଣିଥରେ ଏକ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ପଲଟିଛି। ରାଜ୍ୟର ସାଂସ୍କୃତିକ ପ୍ରାଣକେନ୍ଦ୍ର କଟକ ସହରରେ ଆଜି ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ ଓଡ଼ିଶାର ସର୍ବବୃହତ ବିଶ୍ୱନାଥ ପଣ୍ଡିତ କେନ୍ଦ୍ରୀୟ ପାଠାଗାର। ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଅତ୍ୟାଧୁନିକ ସ୍ମାର୍ଟ ଲାଇବ୍ରେରୀର ଶୁଭ ଉଦ୍ଘାଟନ କରିଥିଲେ। ବାଦାମବାଡ଼ିସ୍ଥିତ ଅତ୍ୟାଧୁନିକ ବିଶ୍ୱନାଥ ପଣ୍ଡିତ କେନ୍ଦ୍ରୀୟ ପାଠାଗାରର ଉଦ୍ଘାଟନ ସହ କଟକ କେବଳ ଏକ ନୂଆ ଭବନ ପାଇନାହିଁ, ବରଂ ଜ୍ଞାନ, ଗବେଷଣା, ନବସୃଜନ ଓ ସଂସ୍କୃତିର ଏକ ବିଶ୍ୱସ୍ତରୀୟ କେନ୍ଦ୍ର ଲାଭ କରିଛି ବୋଲି ମେୟର ଶ୍ରୀ ସୁବାସ ସିଂ ପ୍ରକାଶ କରିଛନ୍ତି। ଶ୍ରୀ ସିଂ ଆହୁରି ମଧ୍ୟ ପ୍ରକାଶ କରିଛନ୍ତି ଯେ ଏହି ପାଠାଗାର କେବଳ ପୁସ୍ତକ ସଂରକ୍ଷଣ କେନ୍ଦ୍ର ନୁହେଁ। ଏଠାରେ ପୁସ୍ତକ ଉନ୍ମୋଚନ, ସାହିତ୍ୟ ଆଲୋଚନା, ଲେଖକଙ୍କ ସହ ସାକ୍ଷାତ, ଶିଶୁ କର୍ମଶାଳା, ଗବେଷଣା ସେମିନାର ଓ ବିଭିନ୍ନ ପାଠନ ଅଭିଯାନ ନିୟମିତ ଭାବରେ ଆୟୋଜିତ ହେବ। ଶକ୍ତି ସଞ୍ଚୟକାରୀ ଏଲ୍ଇଡି ଆଲୋକ, ଆଧୁନିକ ଅଗ୍ନି ନିରାପତ୍ତା ବ୍ୟବସ୍ଥା, ସିସିଟିଭି ନଜରଦାରୀ ଓ ସ୍ୱଚ୍ଛ ପରିବେଶ ଏହି ପାଠାଗାରକୁ ଏକ ଆଧୁନିକ ଜ୍ଞାନ କେନ୍ଦ୍ରରେ ପରିଣତ କରିବ। ବୃହତ୍ତମ ଲାଇବ୍ରେରୀ, ଅତ୍ୟାଧୁନିକ ଲାଇବ୍ରେରୀ, ପିଲାମାନଙ୍କର ବିଶ୍ୱାସ ଆଉ ଆସ୍ଥା ଆଉ ଭବିଷ୍ୟତ ଗବେଷଣା ପାଇଁ ଜାତୀୟ ସ୍ତରରେ ଆମ ପିଲାମାନେ କମ୍ପିଟେଟିଭରେ କେଉଁଭଳି ଗୋଟେ ସର୍ବୋଚ୍ଚ ସ୍ଥାନରେ ପାଇପାରିବେ, ତା ପାଇଁ ଗୋଟେ ବେଷ୍ଟ ଏନଭାରମେଣ୍ଟ ଏବଂ ଯେଭଳି କଟକ ସଦାବେଳେ ଶିକ୍ଷା, ସାହିତ୍ୟ ଓ ସଂସ୍କୃତିର ସହର ଭାବେ ପରିଚିତ। ବିଶ୍ୱନାଥ ପଣ୍ଡିତ କେନ୍ଦ୍ରୀୟ ପାଠାଗାର ସେହି ଐତିହ୍ୟକୁ ଆହୁରି ସମୃଦ୍ଧ କରିବ ଏବଂ କଟକକୁ ଜ୍ଞାନର ରାଜଧାନୀ ଭାବେ ସୁଦୃଢ଼ କରିବାରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। 4 ଦଶନ୍ଧିର ଐତିହ୍ୟ, ଆଧୁନିକ ରୂପରେ ପୁନର୍ଜନ୍ମ। ବିଶ୍ୱନାଥ ପଣ୍ଡିତ କେନ୍ଦ୍ରୀୟ ପାଠାଗାରର ଇତିହାସ ପ୍ରାୟ 4 ଦଶନ୍ଧିରୁ ଅଧିକ ପୁରୁଣା। 1981 ମସିହାରେ କଟକର ଶହୀଦ ଭବନରେ ଏହାର ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ 1998 ମସିହାରେ ଏହା ଖାନ ନଗରକୁ ସ୍ଥାନାନ୍ତରିତ ହୋଇଥିଲା। ବର୍ଷ ବର୍ଷ ଧରି ଏହି ପାଠାଗାର ହଜାର ହଜାର ଛାତ୍ରଛାତ୍ରୀ, ଗବେଷକ, ପ୍ରତିଯୋଗିତାମୂଳକ ପରୀକ୍ଷାର୍ଥୀ ଓ ପୁସ୍ତକ ପ୍ରେମୀଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ଜ୍ଞାନକେନ୍ଦ୍ର ଭାବରେ ପରିଚିତ ଥିଲା। ପରେ ନୂତନ ବସ୍ ଟର୍ମିନାଲ ନିର୍ମାଣ ପାଇଁ ପୁରୁଣା ଭବନ ଭଙ୍ଗାଯିବା ପରେ ଏହା ଅସ୍ଥାୟୀ ଭାବରେ ଅନ୍ୟତ୍ର କାର୍ଯ୍ୟ କରୁଥିଲା। ବର୍ତ୍ତମାନ ଏହା ନୂତନ ରୂପରେ ବାଦାମବାଡ଼ିରେ ପୁନଃସ୍ଥାପିତ ହୋଇଛି। ଓଡ଼ିଶା ଏଭଳି ଏକ ଲାଇବ୍ରେରୀ ଦେଖିବାକୁ ପାଇବ, ଆଜି ଉତ୍ସର୍ଗିତ ପରେ ଦେଖିବ ଏବଂ ଦେଶରେ ବିରଳ ଲାଇବ୍ରେରୀ, ଯାହାର ବୃହତ୍ତମ ବୈଜ୍ଞାନିକ ଜ୍ଞାନକୌଶଳ ଏବଂ ଅତ୍ୟାଧୁନିକ ଲାଇବ୍ରେରୀ ଭାବରେ ପରିଣତ ହୋଇଛି, ଯାହାର ସ୍ୱପ୍ନ ନବୀନ ପଟ୍ଟନାୟକ ଦେଖିଥିଲେ। ଏବଂ 2022ରେ ଯେତେବେଳେ ପୁରୁଣା ଲାଇବ୍ରେରୀ ଭାଙ୍ଗିଲା ନୂତନ ବସଷ୍ଟାଣ୍ଡ, ନେତାଜୀ ବସ୍ ଟର୍ମିନାଲ ହେବା ପାଇଁ, ସେତେବେଳେ ସେ ପ୍ରତିଶ୍ରୁତିବଦ୍ଧ ଥିଲେ, ମୁଁ ଭଲ ଜାଗା ଦେବି, ବୃହତ୍ତମ ଲାଇବ୍ରେରୀଟା କରେଇବି। ଏବଂ ବାଦାମବାଡ଼ି ଯେଉଁ ଅନୁଗୁଳ ଢେଙ୍କାନାଳ ବସଷ୍ଟାଣ୍ଡ ପ୍ରମୁଖ ଜାଗା, 3 ଏକର ଜାଗା, ଯୋଉ ଜାଗା ପାଇଁ ବହୁତ ସଂଘର୍ଷ ଅଛି, ଆମେ ମାସେ ମାସେ ଜେଲ୍ ଯାଇଛୁ, ହାଇକୋର୍ଟ, ସୁପ୍ରିମକୋର୍ଟର ଡିଗ୍ରୀ ପାଇଛୁ, ନବୀନ ବାବୁ ଏ ଗୁରୁତ୍ୱପୂର୍ଣ୍ଣ ଜାଗାକୁ ରିଜର୍ଭ ରଖିଥିଲେ। ଏଇ ବିଶ୍ୱନାଥ ପଣ୍ଡିତ ଲାଇବ୍ରେରୀ, କେନ୍ଦ୍ରୀୟ ଲାଇବ୍ରେରୀକୁ ମହାନଗର ନିଗମ ହାତରେ ହସ୍ତାନ୍ତର କରିଥିଲେ 2022 ମସିହାରେ ଏବଂ 30 କୋଟି ଟଙ୍କା ପ୍ରଦାନ କରିଥିଲେ ବୃହତ୍ତମ ଲାଇବ୍ରେରୀ କରିବା ପାଇଁ, ଯାହାକି ଆଜି ତାହା ଲୋକାର୍ପିତ ହେଉଛି। ଯାହାର ପରିକଳ୍ପନା ଥିଲା ନବୀନ ବାବୁଙ୍କର, କାର୍ଯ୍ୟକାରୀ କରିଥିଲେ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟ। ଜାଗା ହସ୍ତାନ୍ତର କଥା କୁହାଯାଉ, ଟଙ୍କା ବ୍ୟୟ ବରାଦ କଥା କୁହାଯାଉ, ଡିପିଆର୍ ପ୍ରସ୍ତୁତ କଥା କୁହାଯାଉ, କାମ ଆରମ୍ଭ କଥା କୁହାଯାଉ, ଯେଉଁଥିରେ ପ୍ରତ୍ୟକ୍ଷ ଭାବରେ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ଆକୁ ତଦାରଖ କରୁଥିଲେ, ନବୀନ ବାବୁଙ୍କର ସ୍ୱପ୍ନକୁ ସାକାର କରିଥିଲେ, ଯାହା ଆଜି ପୂର୍ଣ୍ଣାଙ୍ଗ ରୂପରେଖରେ ପ୍ରତିଫଳିତ ହେଇଛି। ଓଡ଼ିଶାବାସୀ ମନେ ରଖିବେ, ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ପଣ୍ଡିତ କେନ୍ଦ୍ରୀୟ ପାଠାଗାର, ତାର ଗୌରବ, ତାର ଗାରିମା ଆଉ କଟକକୁ ଗୋଟେ ବଡ଼ ଅବଦାନ ନବୀନ ବାବୁଙ୍କର ପରିକଳ୍ପନା ଆଜି ନୂଆ ସରକାର ଅମଳରେ ଉନ୍ମୋଚିତ ହେଲା। ଏଟା ନବୀନ ବାବୁଙ୍କୁ ମନେ ପକେଇବ, ଶ୍ରୀଯୁକ୍ତ ଭି କେ ପାଣ୍ଡିଆନଙ୍କୁ ମନେ ପକେଇବ। ଏ ଲାଇବ୍ରେରୀ କି ଦେଖିଲା ପରେ ଦେଶ ଦେଖିଲା ଭଳି ଲାଇବ୍ରେରୀ ହେଇଛି ଏବଂ ସାରା ରାଜ୍ୟର ପିଲା ଏଥିରେ ଉପକୃତ ହୋଇପାରିବେ। ପିଲା ଦକ୍ଷତାର ସହିତ ଜାତୀୟ ସ୍ତରକୁ ଯାଇପାରିବେ। ଏ ଲାଇବ୍ରେରୀ କେବଳ ନୁହଁ ଏକ ଗବେଷଣା କେନ୍ଦ୍ର, ଏକ ଖାଲି କମ୍ପିଟେଟିଭ ପ୍ରସ୍ତୁତିର କେନ୍ଦ୍ର ନୁହଁ, ଗୋଟେ ଗବେଷଣା କ୍ଷେତ୍ରରେ ପରିଣତ ହେବାକୁ ଯାଉଛି, ଯାହା ଆମ ପାଇଁ ଏକ ଗର୍ବ ଗୌରବର ଦିନ ଆଜି ଥିଲା ଏ ଉତ୍ସର୍ଗୀକୃତ ଲାଇବ୍ରେରୀ। ପଣ୍ଡିତ ବିଶ୍ୱନାଥଙ୍କ ସ୍ମୃତିକୁ ସମ୍ମାନ। ଏହି ପାଠାଗାରର ନାମକରଣ ପଣ୍ଡିତ ବିଶ୍ୱନାଥଙ୍କ ସ୍ମୃତିରେ କରାଯାଇଛି। ଜ୍ଞାନ, ଶିକ୍ଷା ଓ ପାଠନ ସଂସ୍କୃତିକୁ ସମ୍ମାନ ଜଣାଇବାର ଉଦ୍ଦେଶ୍ୟରେ ତାଙ୍କ ନାମରେ ଏହି କେନ୍ଦ୍ରୀୟ ପାଠାଗାର ପରିଚିତ। ଏହି ନାମ କେବଳ ଜଣେ ବ୍ୟକ୍ତିଙ୍କୁ ସ୍ମରଣ କରେ ନାହିଁ, ବରଂ ଓଡ଼ିଶାର ଜ୍ଞାନ ପରମ୍ପରା ଓ ପାଠନ ସଂସ୍କୃତିକୁ ମଧ୍ୟ ସମ୍ମାନ ଜଣାଏ। ଆଧୁନିକତା ଓ ପ୍ରଯୁକ୍ତିର ସୁନ୍ଦର ସମନ୍ୱୟ। ପ୍ରାୟ 50 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଚାରି ମହଲା ବିଶିଷ୍ଟ ଭବନରେ ଏକ ସମୟରେ 1700ରୁ ଅଧିକ ପାଠକ ବସି ପଠନ କରିପାରିବେ। ଏଠାରେ ରହିଛି digital library, e-book, e-journal, online catalogue, barcode ବ୍ୟବସ୍ଥା, ଉଚ୍ଚଗତିର ୱାଇଫାଇ, ସମ୍ପୂର୍ଣ୍ଣ ବାତାନୁକୂଳିତ ପଠନ କକ୍ଷ, ଲିଫ୍ଟ, ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା, ବିଶାଳ ପାର୍କିଂ, କ୍ୟାଫେଟେରିଆ ଏବଂ ଆଧୁନିକ ସୁରକ୍ଷା ବ୍ୟବସ୍ଥା। ଏହାକୁ ସମସ୍ତଙ୍କ ପାଇଁ ସୁଗମ ଓ ଆଧୁନିକ ଜ୍ଞାନକେନ୍ଦ୍ର ଭାବରେ ପରିକଳ୍ପନା କରାଯାଇଛି। ପ୍ରତିଯୋଗିତାମୂଳକ ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ବରଦାନ। ୟୁପିଏସ୍ସି, ଓପିଏସ୍ସି, ଓଏସ୍ଏସ୍ଏସ୍ସି, ଏସ୍ଏସ୍ଏସ୍ସି, ବ୍ୟାଙ୍କିଂ ଓ ରେଲୱେ ପରୀକ୍ଷା ପାଇଁ ପୃଥକ ପୁସ୍ତକ ବିଭାଗ, ରେଫରେନ୍ସ ସେକ୍ସନ, ଦୁର୍ଲଭ ପୁସ୍ତକ ସଂଗ୍ରହ ଏବଂ ଶାନ୍ତ ପଠନ ପରିବେଶ ଏହି ପାଠାଗାରକୁ ରାଜ୍ୟର ପ୍ରତିଯୋଗିତାମୂଳକ ପରୀକ୍ଷାର୍ଥୀଙ୍କ ପାଇଁ ଏକ ପ୍ରମୁଖ ଗନ୍ତାଘର ଭାବରେ ପରିଣତ କରିବ। ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ଜ୍ଞାନଜଗତ, ରଙ୍ଗୀନ କିଡ୍ସ ଲାଇବ୍ରେରୀ, କାହାଣୀ ପୁସ୍ତକ, ଶିକ୍ଷାମୂଳକ ଖେଳନା, ଇଣ୍ଟରାକ୍ଟିଭ୍ ଲର୍ଣ୍ଣିଂ ସ୍ପେସ୍ ଓ ସୌରମଣ୍ଡଳ ଆଧାରିତ ସିଲିଂ ଥିମ୍ ଶିଶୁମାନଙ୍କ ମନରେ ଛୋଟବେଳୁ ପାଠନ ଅଭ୍ୟାସ ଗଢ଼ି ତୋଳିବ, କଟକର ଗୌରବକୁ ଆହୁରି ସୁଦୃଢ଼ କରିବ। ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଥିଲେ ଯେ କଟକ ସବୁବେଳେ ଶିକ୍ଷା, ସାହିତ୍ୟ ଓ ସଂସ୍କୃତିର ସହର ଭାବରେ ପରିଚିତ। ବିଶ୍ୱନାଥ ପଣ୍ଡିତ କେନ୍ଦ୍ରୀୟ ପାଠାଗାର ସେହି ଐତିହ୍ୟକୁ ନୂଆ ଉଚ୍ଚତାକୁ ନେବ ଏବଂ କଟକକୁ ଜ୍ଞାନର ରାଜଧାନୀ ଭାବରେ ସୁଦୃଢ଼ କରିବ। ଏହି ଅବସରରେ କଟକ ମହାନଗର ନିଗମର ମାନ୍ୟବର ମେୟର ଶ୍ରୀ ସୁଭାଷ ଚନ୍ଦ୍ର ସିଂ କହିଛନ୍ତି ଯେ ଏହି ପାଠାଗାର କେବଳ ପୁସ୍ତକ ରଖିବାର ସ୍ଥାନ ନୁହେଁ, ଏହା ଆଗାମୀ ପିଢ଼ିର ସ୍ୱପ୍ନ, ଗବେଷଣା, ଚିନ୍ତନ ଓ ଜ୍ଞାନ ସୃଷ୍ଟିର ଏକ ପ୍ରମୁଖ କେନ୍ଦ୍ର ହେବ ବୋଲି ପ୍ରକାଶ କରିଥିଲେ। ଏହି କ୍ରମରେ କେଏମ୍ସିର କମିଶନର ସୁଶ୍ରୀ କିରଣଦୀପ କୌର ସହୋତା ଯୁବପିଢ଼ିଙ୍କୁ ମୋବାଇଲ ନିର୍ଭରତା କମାଇ ପୁସ୍ତକ ପଢ଼ିବାର ଅଭ୍ୟାସ ଗଢ଼ି ତୋଳିବା ସହ ସମସ୍ତ ନାଗରିକ, ଶିକ୍ଷକ, ଗବେଷକ ଓ ସାହିତ୍ୟପ୍ରେମୀଙ୍କୁ ଏହି ପାଠାଗାରର ସଦୁପଯୋଗ କରି ଜ୍ଞାନଭିତ୍ତିକ ସମାଜ ଗଠନରେ ସହଭାଗୀ ହେବାକୁ ଆହ୍ୱାନ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ କଟକ ମହାନଗର ନିଗମର ମାନ୍ୟବର ମେୟର ଶ୍ରୀ ସୁଭାଷ ସିଂହ, ଚୌଦ୍ୱାର କଟକ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ, ବାରବାଟୀ କଟକ ବିଧାୟିକା ଇଂ ସୋଫିଆ ଫିର୍ଦୋସ, କଟକ ସଦର ବିଧାୟକ ଇଂ ପ୍ରକାଶ ଚନ୍ଦ୍ର ସେଠୀ, ଡେପୁଟି ମେୟର ସୁଶ୍ରୀ ଦମୟନ୍ତୀ ମାଝୀ, ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷା ମୋନାଲିସା ଦାସ ପ୍ରମୁଖ ଉପସ୍ଥିତ ରହି ନିଜର ଅଭିଭାଷଣ ରଖିଥିଲେ। ଜ୍ଞାନର ଦୀପ ଜଳିଲେ ପ୍ରଗତିର ପଥ ଆପେ ଆପେ ଆଲୋକିତ ହୁଏ। ତେଣୁ ପୁସ୍ତକ ସହ ବନ୍ଧୁତା ହିଁ ଜୀବନର ସର୍ବଶ୍ରେଷ୍ଠ ବିନିଯୋଗ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। କଟକ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, କଟକ ଡିସିପି ଖିଲାରୀ ଋଷିକେଶ ଦ୍ୟାନଦେଓ, କେଏମ୍ସିର ସମସ୍ତ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଓ ଅଧ୍ୟକ୍ଷାମାନେ ଏବଂ କଟକ ମହାନଗର ନିଗମର ସମସ୍ତ କର୍ପୋରେଟର, କେଏମ୍ସିର ସମସ୍ତ ଅଧିକାରୀ, କର୍ମଚାରୀ, ବିଶ୍ୱନାଥ ପଣ୍ଡିତ ଲାଇବ୍ରେରୀର ପୂର୍ବତନ ଏବଂ ନୂତନ ଛାତ୍ରଛାତ୍ରୀ ଏବଂ କଟକ ସହରର ଜ୍ଞାନୀ, ଗୁଣୀ ଏବଂ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଓଡ଼ିଶା ଭ୍ୟୁ, କଟକ।